ହରେ କୃଷ୍ଣ। ଆପଣଙ୍କୁ କିମ୍ବା ଆପଣଙ୍କ ସାମ୍ନା ଲୋକକୁ ଯଦି ଆର୍ଗ୍ୟୁମେଣ୍ଟ କରିବାକୁ ଭଲ ଲାଗେ, ତ ଏଇ ଛୋଟ ଷ୍ଟୋରିଟା ଶୁଣନ୍ତୁ। ତ ଗଧ କହିଲା ବାଘକୁ କି, ଦେଖିଲୁ, ଘାସଟା ବ୍ଲୁ କଲର୍ ଦେଖାଯାଉନି? ବାଘ କହିଲା, ନାଇଁ, ଘାସଟା ତ ଗ୍ରୀନ୍ କଲର୍, ତ ବ୍ଲୁ କଲର୍ କେମିତି ଦେଖାଯିବ? କଥାକୁ ନେଇ ତାଙ୍କ ଭିତରେ ବହୁତ ଝଗଡ଼ା ଲାଗିଲା। ବାଘ କହିଲା, ଆମେ ଦୁଇ ଜଣ ଝଗଡ଼ା ଲାଗିବା ଅପେକ୍ଷା ଚାଲିଯିବା ସିଂହ ପାଖକୁ, ସିଂହ ହିଁ କହିବ ଠିକ୍। ତ ସିଂହ ପାଖକୁ ଗଲେ। ସିଂହ ପାଖରେ ଯାଇ ପହଞ୍ଚିଲେ। ତାପରେ ସିଂହକୁ ପଚାରିଲେ, ମହାରାଜ, କହିଲ, ଘାସ ଗ୍ରୀନ୍ କଲର୍ କି ବ୍ଲୁ କଲର୍? ସିଂହ କହିଲା, ତମ ଦୁଇ ଜଣଙ୍କ ମତ କ'ଣ? ବାଘ କହିଲା କି ମୁଁ କହୁଛି ଗ୍ରୀନ୍ କଲର୍, ଗଧ କହୁଛି ବ୍ଲୁ କଲର୍। ସିଂହ ଟିକେ ହସିକି କହିଲା କି ହଁ, ଘାସ ତ ବ୍ଲୁ କଲର୍। ସେଇ କଥା ଶୁଣି ଗଧ ମନ ଖୁସିରେ ତା ବାଟରେ ଚାଲିଗଲା। ତାପରେ ବାଘ ସିଂହକୁ କହିଲା କି, ଆରେ, ଆପଣ ବି ତ ଜାଣିଛନ୍ତି ଘାସ ଗ୍ରୀନ୍ କଲର୍ ବୋଲି, ଆପଣ ଗଧକୁ ମିଛ କାହିଁକି କହିଲେ? ତାପରେ ସିଂହ କହିଲା, ଯଦି ତୁ ନିଜେ ଜାଣିଛୁ କି ଘାସ ଗ୍ରୀନ୍ କଲର୍ ବୋଲି, ତ ତା ସାଙ୍ଗେ ଯୁକ୍ତିତର କାହିଁ ଲଗାଉଛୁ? ତୁ ଜାଣିକି ବି, ସେ ପୁଣି ଗଧ। ଏଥିରୁ କ'ଣ ଶିକ୍ଷା ପାଇଲ? ଯଦି ତମେ ଜାଣିଛ ସେ କଥାଟା ଠିକ୍ ବୋଲି, ତ ଅଯଥା ଯୁକ୍ତିତର କାହା ସହିତ ଲଗାନି। ହରେ କୃଷ୍ଣ।